କୋଭିଡ୍ 19 ମହାମାରୀ ସମୟରେ ଦିଲ୍ଲୀ ପୁଲିସର ଉଦାରତା। ପୁଲିସ କନଷ୍ଟେବଲ ଥାନ ସିଂଙ୍କ ମହାନତାକୁ ନେଇ ସବୁଠି ଚର୍ଚ୍ଚା। ରାଜଧାନୀ ଦିଲ୍ଲୀରେ ଅନଲାଇନ୍ ଶିକ୍ଷାରୁ ବଞ୍ଚିତ ଗରିବ ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନ କରିଛନ୍ତି ପୁଲିସ କନଷ୍ଟେବଲ ଥାନ ସିଂ। ଦେଶବ୍ୟାପୀ ଅନଲାଇନ୍ କ୍ଲାସ୍ ଚାଲୁଥିବା ବେଳେ ଅଫ୍ଲାଇନ୍ ମୋଡ୍ରେ ପୁଣି ଥରେ କ୍ଲାସ୍ ଆରମ୍ଭ କରିଛନ୍ତି ଥାନ ସିଂ, କାରଣ ଅଧିକାଂଶ ଛାତ୍ରଛାତ୍ରୀ ମୋବାଇଲ୍ ଫୋନ୍ କିଣିବାକୁ ସକ୍ଷମ ନଥିଲେ। ରେଡ୍ ଫୋର୍ଟ ପାର୍କିଂ ସାଇ ମନ୍ଦିର ପରିସରରେ କ୍ଲାସ୍ ନେଉଛନ୍ତି ଏହି ପୁଲିସ ଅଧିକାରୀ, କିନ୍ତୁ ଲକ୍ଡାଉନ୍ କାରଣରୁ କନଷ୍ଟେବଲ ଥାନ ସିଂଙ୍କୁ ଅନେକ ପ୍ରତିବନ୍ଧକର ସାମ୍ନା କରିବାକୁ ପଡ଼ିଥିଲା। ଥାନ ସିଂଙ୍କ କ୍ଲାସ୍ରେ ପଢ଼ୁଥିବା ଅଧିକାଂଶ ଛାତ୍ରଛାତ୍ରୀ ପାଖାପାଖି ଅଞ୍ଚଳରେ ରହୁଥିବା ଶ୍ରମିକମାନଙ୍କର ପିଲା, ତେଣୁ ଅନ୍ଲାଇନ୍ କ୍ଲାସ୍ ପାଇଁ ସେମାନେ ଗ୍ୟାଜେଟ୍ କିଣିପାରିନଥିଲେ। ତେଣୁ ଏହି ପୁଲିସ ଅଧିକାରୀ ସେହି ଛାତ୍ରଛାତ୍ରୀଙ୍କୁ ଶିକ୍ଷାଦାନର ଦାୟିତ୍ୱ ନିଜ ହାତକୁ ନେଇଥିଲେ। ୟେ ମୈନେ ଗରିବୋ କେ ଲିଏ ପାଠଶାଳା ବହୁତ ପହଲେ ସେ ବନା ରଖି ହୈ ଔର ମୈଁ ଇସେ ପହଲେ ଭି କାଫି ଟାଇମ୍ ସେ ଚଲା ରହା ହୁଁ ଔର ଭଗବାନ କି ଦୁଆ ସେ ଚଲ ରହୀ ହୈ। ବୀଚ ମେଁ ୟେ କରୋନା କାଲ କେ ଟାଇମ୍ ମେଁ ଇନ ଲୋଗୋ କୋ ୟେ ସବ ଚିଜେ ମୈନେ ବନ୍ଦ କର ଦି ଥୀ ଔର ବାଦ ମେଁ ଦେଖା କେ ଲୋଗୋ କେ ପାସ ଅବ ଜୈସେ କି କଈ ଲୋଗୋ କେ ପାସ ତୋ ଲ୍ୟାପଟପ ହୈ, ଅନଲାଇନ କ୍ଲାସେ ହୋ ରହୀ ହୈ, ଇନ ବଚ୍ଚୋ କେ ପାସ ନା ହି କୋଇ ଅନଲାଇନ କ୍ଲାସ କରନେ କା ଜରିଆ ହୈ। ତୋ ମୈନେ ସୋଚା କୁଛ ନା କୁଛ ଇନ ବଚ୍ଚୋ କେ ଲିଏ କିଆ ଯାଏ ଜିସେ କି ବଚ୍ଚେ କୋ ବଚ୍ଚୋ କୋ ଅପନା ଦିମାଗ କହିଁ ଭଟକେ ନା, ଜିସେ କି ବଚ୍ଚେ ଆରାମ ସେ ସୁଚାରୁ ରୂପ ସେ ୟହାଁ ବୈଠ ସକେ। ଇସକେ ଲିଏ ମୈନେ ଇନକେ ଲିଏ ଗୋଲେ ବନାଏ ଔର ସାନିଟାଇଜର ଔର ମାସ୍କ କି ବ୍ୟବସ୍ଥା କରାଇ ଜିସେ କି ବଚ୍ଚେ ପଢ଼ ସକେ ଔର ଆରାମ ସେ ପଢ଼ ସକେ। ଔର ଇସକେ ଲିଏ ମୁଝେ ଯୋ ଜଗା ଥି ଓ ଜଗା ମେରେ ପାସ ପହଲେ ସେ ଉପଲବ୍ଧ ଥି, ସାଇ ବାବା କା ମନ୍ଦିର ହୈ ଔର ଭଗବାନ କି ଦୁଆ ସେ ବହୁତ ବଢ଼ିଆ ତରିକେ ସେ ବଚ୍ଚେ ପଢ଼ ରହେ ହୈଁ। ସବୁଠାରୁ ବଡ଼ କଥା ହେଲା ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଦ୍ୱାରା ଜାରି କରାଯାଇଥିବା ସମସ୍ତ ପ୍ରୋଟୋକଲ୍ ଗୁଡ଼ିକର ଅନୁସରଣ କରି ଥାନ ସିଂ ଏହି କ୍ଲାସ୍ ଗୁଡ଼ିକୁ ପରିଚାଳନା କରୁଛନ୍ତି। ଥାନ ସିଂ ପିଲାମାନଙ୍କୁ ମହାମାରୀ ସମୟରେ ସ୍ୱଚ୍ଛତାର ଶିକ୍ଷା ମଧ୍ୟ ଦେଉଛନ୍ତି। କେବଳ ଏତିକି ନୁହେଁ, ଥାନ ସିଂ ପିଲାମାନଙ୍କୁ ସାନିଟାଇଜର ମାସ୍କ ମଧ୍ୟ ଯୋଗାଇ ଦେଉଛନ୍ତି ଆଉ ସାମାଜିକ ଦୂରତା ପାଳନ ପୂର୍ବକ ଶିକ୍ଷାଦାନ କରୁଛନ୍ତି। ତେବେ କନଷ୍ଟେବଲ ଥାନ ସିଂଙ୍କ ଏଭଳି ଉଦାରତାକୁ ନେଇ ଏବେ ସବୁଠି ଚର୍ଚ୍ଚା। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।